ଆଜିଠାରୁ ସେବାୟତଙ୍କୁ ସ୍ମାର୍ଟଫୋନ୍ ମନା। କାର୍ଯ୍ୟରତ ପୋଲିସ କର୍ମଚାରୀ ମଧ୍ୟ ନେଇପାରିବେ ନାହିଁ ସ୍ମାର୍ଟଫୋନ୍, କେବଳ ଜରୁରୀକାଳୀନ କର୍ମଚାରୀ ମନ୍ଦିର ଭିତରକୁ ଫୋନ୍ ନେଇପାରିବେ, କେବଳ କିପ୍ୟାଡ୍ ଫୋନ୍ ଭିତରକୁ ନେଇପାରିବେ। ଆଜି ମୋବାଇଲ ଷ୍ଟାଣ୍ଡରେ ଫୋନ୍ ରଖି ଭିତରକୁ ଯାଉଛନ୍ତି ସେବାୟତ। ପ୍ରଥମ ଦିନରେ ତିନିଟି କାଉଣ୍ଟରରେ 100ରୁ ଅଧିକ ମୋବାଇଲ ଜମା ହୋଇଛି। ଶ୍ରୀମନ୍ଦିର ଭିତର ଫଟୋ ଏବଂ ଭିଡ଼ିଓ ଭାଇରାଲ ବାରମ୍ବାର ହେଉଥିବାରୁ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା। ପରେ ବିଭିନ୍ନ ମହଲରେ ଦାବି ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। ୱିଥ୍ କ୍ୟାମେରା ସ୍ମାର୍ଟଫୋନ୍କୁ ସମସ୍ତଙ୍କର ପାଇଁ ମାନେ ସେବାୟତ ହୁଅନ୍ତୁ ବା ଅଫିସିଆଲ୍ସ ହୁଅନ୍ତୁ ଯିଏ ବି ହୁଅନ୍ତୁ ସମସ୍ତଙ୍କର ପାଇଁ ମନା କରିଛୁ। ସେମାନେ ଆମେ ତିନିଟା ଦ୍ୱାରରେ ଜୁତା ଷ୍ଟାଣ୍ଡ କରିଛୁ ସେମାନଙ୍କର ପାଇଁ, ସେଇଠି ସେମାନେ ଡିପୋଜିଟ୍ ବି କରୁଛନ୍ତି। ଅର୍ ଯେଉଁମାନେ ସ୍ମାର୍ଟ ଅଲଗା ୱିଦାଉଟ୍ କ୍ୟାମେରା ଫୋନ୍ କିଣି ଦେଇଛନ୍ତି ସେମାନେ ତାକୁ ବ୍ୟବହାର କରିପାରିବେ।